ସାଙ୍ଗମାନେ, ଆମେ ଗାନ୍ଧୀ, ଗୋପବନ୍ଧୁ, ଜବାହରଲାଲ ନେହେରୁ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ମନେ ରଖିଛୁ? ସେମାନେ ତ ମରିଯାଇଛନ୍ତି ନା। କିନ୍ତୁ ଏ ଲକ୍ଷ ଲକ୍ଷ ଲୋକ ତ ଏ ସମାଜରେ ମରୁଛନ୍ତି, ସମସ୍ତଙ୍କୁ କାହିଁକି ମନେ ରଖିନୁ? ସେମାନଙ୍କୁ କେବଳ ମନେ ରଖିଛୁ କାରଣ ସେମାନେ ଛୋଟ ସମୟରେ ଏକ ଆଦର୍ଶ ଛାତ୍ର ଥିଲେ ଏବଂ ବଡ଼ ସମୟରେ ଏକ ଆଦର୍ଶ ନାଗରିକ ହେଲେ। ତେଣୁକରି ତାଙ୍କୁ ଆଜି ଏ ସାରା ବିଶ୍ୱ ମନେ ରଖିଛି। ଆମେ ତ ତାଙ୍କର ଅନେକ ଗୁଣ ଅଛି। ସେମାନେ ପର ଦୁଃଖରେ ଦୁଃଖୀ ହେଉଥିଲେ, ପର ସୁଖରେ ସୁଖୀ ହେଉଥିଲେ, ଅନ୍ୟକୁ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରୁଥିଲେ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ତାଙ୍କର ଅନେକ ଗୁଣ ଯୋଗୁଁ ଆଜି ସେମାନେ ସାରା ବିଶ୍ୱରେ ପରିଚିତ। ତେଣୁକରି ଆମେ ତ ସାରା ବିଶ୍ୱରେ ପରିଚିତ ହେଇପାରିବା ନାହିଁ, ତାଙ୍କଠାରୁ ସବୁ ଗୁଣ ତ ଶିକ୍ଷା କରିପାରିବା ନାହିଁ, କିନ୍ତୁ ଗୋଟେ ଗୁଣ ତ ଆମେ ଶିକ୍ଷା କରିପାରିବା ଏବଂ ସାରା ବିଶ୍ୱରେ ନହେଲେ ମଧ୍ୟ ନିଜ ଗାଁରେ ତ ଆମେ ପରିଚିତ ହେଇପାରିବା। ସେମାନଙ୍କୁ ତ ସାରା ବିଶ୍ୱ ଆଜି ମନେ ରଖିଛି। ଆମେ ଯଦି ତାଙ୍କଠାରୁ ଗୋଟେ ଗୁଣ ଶିଖିବା ନା, ତାହେଲେ ଆମେ ମଧ୍ୟ ମଲା ପରେ ଆମକୁ ସମସ୍ତ ଗାଁ ଲୋକ କହିବେ, ନା, ପିଲାଟି ଥିଲା, ପର ଦୁଃଖରେ ଦୁଃଖୀ ହେଉଥିଲା, ପର ସୁଖରେ ସୁଖୀ ହେଉଥିଲା, ଅନ୍ୟକୁ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରୁଥିଲା। ଏହିପରି ଅନେକ କଥା କହିବେ। ନମସ୍କାର।